ସବଦା କରିଥିଲେ ସେ ତାକୁ ଉଠେଇକି ଜେସିପିରେ ମେସିନ୍ ଲଗେଇକିରି ବାଲି ଏଠି ଉଠାଉଛନ୍ତି ଏକ ତାପରେ ଜେସିପିରେ ଉଠେଇ ତା ପାଣି ଫୋପାଡ଼ିଦେଲେ ସେ ଲୋକ ବିଚାର ଆସି କାନ୍ଦି ପକେଇ ସେ ଗାଁ ଲୋକ ସବୁ ଏଠି ଗଲେ ବାଲିଘାଟକୁ ସ୍ଥାନୀୟ ଲୋକଙ୍କ ବିରୋଧ କଟକ ଜିଲ୍ଲା ନିଶ୍ଚିତ କୋଇଲି ତହସିଲ ଅଧୀନରେ ଥିବା ପାଳଦା ବାଲିଘାଟରେ ନିଲାମଧାରୀ ବେଆଇନ ଭାବେ ନଦୀରୁ ବାଲି ଉଠାଇବା ନାଁରେ ନଦୀ ବନ୍ଧକୁ ତାଡ଼ି ଖାଲ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ପୂର୍ବରୁ ବିଜେଡି ବିଧାୟକଙ୍କ ଛତ୍ର ଛାଇରେ ଚାଲିଥିଲା ବାଲିଘାଟ ସ୍ଥାନୀୟ ବିଜେଡି କର୍ମୀ ନାଲି ଆଖି ଦେଖାଇ ବାଲିଘାଟ ଚଳାଉଥିବା ଲୋକେ ଅଭିଯୋଗ କରିଛନ୍ତି ଏପରିକି ନିଲାମଧାରୀ ବେଆଇନ ଭାବେ ଶ୍ମଶାନ ଓ ଖେଳ ପଡ଼ିଆକୁ ମଧ୍ୟ ଛାଡ଼ୁନାହାନ୍ତି ଏମାନେ ଏହାକୁ ଏମିତି ତାଡ଼ିଛନ୍ତି ଯେ ପ୍ରାୟ 30 ଫୁଟ 25 ଫୁଟ ଗଭୀରତାକୁ କରିଛନ୍ତି ଆଉ ଆମେ କହିଲେ ଆମକୁ ଧମକ ଦେଉଛନ୍ତି ଯେ ତୁମକୁ କେସ୍ରେ ଦେବୁ ସେ ଅମ କରିବୁ ସମ କରିବୁ ଏମିତି କହି ଆମକୁ ମଧ୍ୟ 2 ଥର ନେଇକି ଥାନାରେ ପୁରେଇଛନ୍ତି ଥାନାବାଲା ଏଇ ବାଲି ମାଫିଆ ମାନେ ଆଜି ତାରିଖରେ ଇଏ ପୂର୍ବତନ ବିଜେଡି ସରକାର ପୁରା ଏମ୍ଏଲ୍ଏ ଆଉ ଇଏ ତହସିଲଦାର ପୋଲିସ ଆମର ଏଠି ଗାଁର ସରପଞ୍ଚ ଏମାନେ ସବୁ ମିଶିକିରି ଏ ବାଲିକି ପୁରା ନିଲାମ କରିକିରି 25 ଫୁଟରୁ 30 ଫୁଟ ହିସାବରେ ଏ ହାଇଟ୍ରେ ଏ ଜେସିପି ଲଗେଇକିରି ଦିନ ରାତି 24 ଘଣ୍ଟା 4-5 ବର୍ଷ ହେଲା ଏ ପୁରା ଗାଡ଼ିଆ କରିସାରିଲେଣି ବାଲିଘାଟ ନିଲାମଧାରୀ ନଦୀ ବନ୍ଧରୁ ମାଟି ତାଡ଼ି ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଫଳରେ ନଦୀରେ ପାଣି ଆସିଲେ ବହୁ ଧନ ଜୀବନ ହାନି ହେବା ଆଶଙ୍କା ବଢ଼ୁଛି ପୂର୍ବରୁ ଯେଉଁ ସରକାର ଥିଲେ ଅହଂଭାବ କରି ବା ଏକ ଗର୍ବ ତାଙ୍କ ମନ ଭିତରେ ଥିବାରୁ ସେ ଅତି କଦର୍ଯ୍ୟ ଭାବରେ ଆମମାନଙ୍କୁ ହଇରାଣ କରୁଛନ୍ତି ଏବଂ ଏ ଅଞ୍ଚଳକୁ ଆଉ ଗାଧେଇ ଆସିବା ପାଇଁ କି ଜଳ ବସତି କରିବା ପାଇଁ ମାନେ ଗାଧେଇକି ଯିବା ପାଇଁ କି ତାଙ୍କୁ ଆଉ ସୁବିଧା ନାହିଁ କୌଣସି ଲୋକ ବି ଏଠିକି ଆଉ ନଈକି ଆସୁନାହାନ୍ତି ସ୍ୱଚ୍ଛ ହେବା ପାଇଁ ଦ୍ୱିତୀୟ କଥା ହେଉଛି ନଈର ଏମିତି ପରିବେଶ କରିଛନ୍ତି ଏଠି 5 ଜଣ ମରିଗଲେଣି ଏମିତି ପଡ଼ିକିରି ଏ ରାସ୍ତାରେ ଆସିକିରି ନଈରେ ପଡ଼ିଛନ୍ତି ପାଣିରେ ଖାଲ ଉଞ୍ଚ ଅଛି ତେଣୁ ସିଏ ବାଟ ପାଇନାହାନ୍ତି ଆମେ ପ୍ରଥମ କଥା କହିବା କଥା ଏ ପଞ୍ଚାୟତରେ ଯେଉଁ ପୂର୍ବତନ ସରପଞ୍ଚ ଥିଲେ ବା ନୋମିନି ଥିଲେ ବା ଏଠିକା ଯେଉଁ ଏରିଆର କଣ୍ଟ୍ରାକ୍ଟର ଥିଲେ ସେମାନେ ଏକଛତ୍ରବାଦୀ ଶାସନ କରିକି ଏଠୁ ବାଲି ଉଠାଇବା ଆରମ୍ଭ କଲେ କିଏ ବିରୋଧ କଲେ ତାଙ୍କୁ ନାଲି ଆଖି ଦେଖାଉଛନ୍ତି ଏବେ ପୋଲିସ ଫାଣ୍ଡ ବି ହେଇଛି ଲୋକଙ୍କୁ ପୋଲିସ ବାଲା ବି ନେଇକି କେସ୍କୁ ଏବେ କେସ୍ ଅଛି ଲୋକଙ୍କ ନାଁରେ ମୁଁ କହିବା କଥା ଜୁନ୍ ମାସରେ ତାର ବନ୍ଦ ହେବା କଥା ଜୁଲାଇ ସରିଲାଣି ବାଲି କାଇଁ ଉଠୁଛି ତାର ଦାୟୀ କିଏ ମେନ୍ ଦାୟୀ ଆର ହେଉଛି ଆମ ତହସିଲଦାର ଆର ଆଇ ଏବେ ରାଜ୍ୟରେ ସରକାର ବଦଳିବା ପରେ ଲୋକେ ଏକଜୁଟ ହୋଇ ବାଲିଘାଟକୁ ବନ୍ଦ କରିଛନ୍ତି ବାଲିଘାଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସ୍ଥାନୀୟ ବିଧାୟକଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ